ଆଜିର ସୁନା ରେଟ୍ ହେଲା ପରିବର୍ତ୍ତନ। ଆଜି ଗୋଟିଏ ଦିନରେ 9000 ଟଙ୍କା କମିଛି ସୁନା। ଏବେ ରୂପା ମଧ୍ୟ 20,000 ଟଙ୍କା ଶସ୍ତା ହୋଇଛି। ଆସନ୍ତୁ ଦେଖିବା ଆଜି ଆପଣଙ୍କ ସହରରେ କେତେ ରହିଛି ଆଜିର ସୁନା ରେଟ୍। ଆଜିର ରେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏବେ 24 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,51,530 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ସୁନାର ମୂଲ୍ୟ 8300 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 22 କ୍ୟାରେଟ୍ର ସୁନାର ମୂଲ୍ୟ 1,38,900 ଟଙ୍କାରେ ପହଞ୍ଚିଛି। ସେପଟେ ରୂପା ମୂଲ୍ୟରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ତେବେ ରୂପା କେଜି ପିଛା 20,000 ଟଙ୍କା ହ୍ରାସ ପାଇ ଏବେ 3 ଲକ୍ଷରେ ପହଞ୍ଚିଛି। ତେବେ ରୂପା ଦର ଦୁଇଟି ପର୍ଯ୍ୟାୟରେ 85,000 ଟଙ୍କା କମିଥିଲା। ଦିନ ସମୟରେ ପ୍ରଥମେ ରୂପା ଦାମ କିଲୋଗ୍ରାମ ପିଛା 45,000 ଟଙ୍କା ହ୍ରାସ ପାଇଥିଲା। କିନ୍ତୁ 30,000 ଟଙ୍କା ହ୍ରାସ ପାଇବା ଫଳରେ ଭୁବନେଶ୍ୱର ବଜାରରେ କେଜି ପ୍ରତି ରୂପା ଦାମ 3,20,000 ଟଙ୍କାକୁ ଖସି ଆସିଛି। ତେବେ ପୂର୍ବରୁ ରୂପା ଦାମରେ ଏତେ ବଡ଼ ହ୍ରାସ ଦେଖିବାକୁ ମିଳିନଥିଲା। ଆଜି ଏବଂ ଗତକାଲି ହ୍ରାସକୁ ଦେଖିଲେ ରୂପା ଦାମ ଗତ 2 ଦିନର 1,27,000 ଟଙ୍କା କମିଛି। ସେହିଭଳି ଗତ 2 ଦିନରେ ସୁନା ଦାମ ପାଖାପାଖି 27,000 ଟଙ୍କା ହ୍ରାସ ପାଇଛି। ବିଶ୍ୱ ବଜାରରେ ସୁନା ଏବଂ ରୂପା ମୂଲ୍ୟ କମ୍ ହୋଇଥିବା ବେଳେ ଭାରତୀୟ ବଜାର ଉପରେ ଏହାର ପ୍ରଭାବ ପଡ଼ିଥିବା କୁହାଯାଉଛି। ତେବେ ଆମେରିକା ଫେଡେରାଲ ରିଜର୍ଭର ନୂଆ ଗଭର୍ଣ୍ଣର ନାମ ଘୋଷଣା ହେବା ପରେ ଲାଭ ପାଇବା ଆଶାରେ ବହୁ ନିବେଶକ ସୁନା ଏବଂ ରୂପା ବିକ୍ରି କରିବାରୁ ତାହାର ମୂଲ୍ୟ କମ୍ ହୋଇଛି। ସୁନା ଏବଂ ରୂପା ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି କୁହାଯାଉଛି। ଅନ୍ୟପଟେ ଏମ୍ସିଏକ୍ସରେ 10 ଗ୍ରାମର ମୂଲ୍ୟ 24 କ୍ୟାରେଟ୍ର ସୁନାର ଫ୍ୟୁଚର୍ସ ମୂଲ୍ୟ 4000 ଟଙ୍କାରୁ ଅଧିକ କମିଛି। ସୁନାର ମୂଲ୍ୟ ଆହୁରି ହ୍ରାସ ପାଇବ। ତେବେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ର ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 1,69,720 ଟଙ୍କାକୁ ହ୍ରାସ ପାଇଛି। ମୁମ୍ବାଇରେ 10 ଗ୍ରାମର ସୁନାର ମୂଲ୍ୟ 1,60,570 ଟଙ୍କାକୁ ହ୍ରାସ ପାଇଛି। ତେବେ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ସୁନା ଏବଂ ରୂପା ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। ତେବେ ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ଏବଂ ରୂପା ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି।